ସୁବର୍ଣ୍ଣପୁରରେ ଜଳିବ ବିଜୁଳି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ଗଞ୍ଜାମ ଧରାକୋଟ ବ୍ଲକ ସୁବର୍ଣ୍ଣପୁର ଗାଁର ଦୁଇଟି ଦୃଶ୍ୟ। ଗୋଟିଏରେ ମହମବତୀ ଆଲୁଅରେ ବସି କୁନି କୁନି ପିଲା ପାଠ ପଢୁଛନ୍ତି। ଅନ୍ୟଟି ହେଉଛି କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିଜୁଳି ସଂଯୋଗ ପାଇଁ ଗାଁରେ କାମ ଚାଲୁଥିବାର ଦୃଶ୍ୟ। ଉପାନ୍ତ ଗାଁ ସୁବର୍ଣ୍ଣପୁରର ସମସ୍ୟା ଦେଖି ଖୋଦ୍ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ଗାଁରେ ବିଦ୍ୟୁତ୍ ଖୁଣ୍ଟ ପହଞ୍ଚିଛି। ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ଖୁଣ୍ଟ ପୋତା ଚାଲିଛି, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଖୁସିର ଲହରୀ। ପିଲା ଯାକ ତ ଆଗରୁ କେତେ କଷ୍ଟ ପାଇଲାନି, ରାତି ହଣ୍ଡାର ଦିନ ବେଳକୁ ଭାତ ମିଳିଲାନି, ଆଉ ରାତି ହେଲାକୁ ବନ୍ଦ ହେଇକି ରହିଲେନି ପିଲା ଯାକ। କଣ କରିବୁ, ଏବେ ଯେମିତି ହେଲେ ଖୁସି ପାଇଲା ସମସ୍ତଙ୍କୁ। ବହୁତ ଖୁସି ଲାଗୁଛି କି କରେଣ୍ଟ ଆସିବାରୁ। ଆଉ ଆଗରେ ବେଶୀ ଅନ୍ଧାରରେ ଥିଲା, ଏମିତି ବାଘ ଭାଲୁ ମଧ୍ୟ ଥିଲେ, ବେଶୀ ଦୁଃଖରେ ବି ଥିଲୁ। ଏବେ କରେଣ୍ଟ ଯେତେବେଳେ ଆସୁଛି ବୋଲେ ଖୁସି ଆଗ, ବହୁତ ଖୁସି ଗାଁ ସମସ୍ତେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ବିଦ୍ୟୁତ୍ ଖୁଣ୍ଟ ପୋତାଯାଇଛି। ଆସନ୍ତାକାଲି ଟ୍ରାନ୍ସଫର୍ମର ବସିବ। ଘରେ ଘରେ ମିଟର ଲାଗିବା ପରେ 3ରୁ 4 ଦିନ ଭିତରେ ଗାଁରେ ବିଦ୍ୟୁତ୍ ଜଳିବ। ତ୍ୱରିତ ବେଗରେ ବିଜୁଳି ସଂଯୋଗ କାମ ଚାଲିଥିବାରୁ ଗାଁ ଲୋକେ ଖୁସି ଜାହିର କରିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ଖବର ପ୍ରଶାସନ ପାଖରେ ପହଞ୍ଚାଇଥିବା କନକ ନ୍ୟୁଜ୍କୁ ଧନ୍ୟବାଦ ଦେଇଛନ୍ତି। କନକ ନ୍ୟୁଜ୍ର ପରିଶ୍ରମ ଏବଂ ଲୋକଙ୍କର ସହଯୋଗ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଉ ନିର୍ଦ୍ଦେଶ ଏବଂ ଆମର ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କ ଆଉ ଆଜି ତାଙ୍କ ପଦକ୍ଷେପ ନେଇଥିବାରୁ ଆମେ ମଧ୍ୟ ବହୁତ ଖୁସି ଅଛୁ। ଆଉ କାମ ତ ଯୁଦ୍ଧକାଳୀନ ଭିତରେ ବହୁତ ଅତି ଶୀଘ୍ର କାମ ଚାଲିଛି। ବର୍ତ୍ତମାନ 7-8ଟା ପୋଲଟା ଏଲ୍ଟି କାମ ସରିଲାଣି, ଆଉ ବର୍ତ୍ତମାନ ଡିପି କାମ ମଧ୍ୟ ସରିଛି, ଆଉ କାଲିକି ଇଲାନ୍ କାମ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଆଉ ଆସନ୍ତାକାଲିକି ଆମର ଇଲାନ୍ କଣ୍ଡକ୍ଟର ଲେଆଉଟ୍ କରିକି ତାର ମଧ୍ୟ ଟଣା ହେଇଯିବ। ମାନେ ଆମେ 2-3 ଦିନ ଭିତରେ ଆମେ ବହୁତ ଚେଷ୍ଟା କରୁଛୁ କେମିତି ଲାଇନ୍ ଲୋକଙ୍କୁ ଦେବୁ। ଦୀର୍ଘ 28 ବର୍ଷ ହେଲା ଅନ୍ଧାରରେ ବିତୁଥିବା ଗାଁରେ ଏବେ ଚାଲିଛି ବିଦ୍ୟୁତ କାମ। ଖବର ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଆଧାର କରି ଯୁଦ୍ଧକାଳୀନ ଭିତ୍ତିରେ ଗାଁରେ ବିଦ୍ୟୁତ କାର୍ଯ୍ୟ ଚାଲିଥିବା ବେଳେ ଆଉ ଅଳ୍ପ ଦିନ ଭିତରେ ଗାଁ ଲୋକେ ଦେଖିବେ ବିଜୁଳି ଆଲୁଅ। ଗଞ୍ଜାମ ଜିଲ୍ଲା ସୁବର୍ଣ୍ଣପୁରରୁ ମନୋଜ ଗୌଡ଼, କନକ ନ୍ୟୁଜ୍।